ହ୍ୟାଲୋ ସାଙ୍ଗମାନେ, ମୁଁ ଆସିଗଲି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକିନି। ଭେଜ୍ ବିରିୟାନୀ, ପୁରା ସିମ୍ପଲ୍, ସେ ଘରେ କରିପାରିବେ। ଆଳୁକୁ ଭଲସେ ଏମିତି ଚୋପା ଛଡ଼େଇ ତାକୁ କାଟିକି ଧୋଇ ନେଇଥିଲି। 2 ପକେଟ୍ ସୋୟାବିନ୍କି ଭେଦେଇକି ତାକୁ ଏମିତି ଧୋଇକି ରଖିଦେଇଥିଲି। କଢ଼େଇ ଦେଲି ତେଲ। ତେଲ ଗରମ ହେଲା ପରେ ସେ ଆଳୁକୁ ପକାଇଦେଲି। ତା ଦେହରେ ଅଳ୍ପ ଲୁଣ ପକାଇ ଦେଇକି ତାକୁ ଭାଜିଦେଲି। ଭଲସେ ଏକର ସେକର କରି ତାକୁ ଭାଜିବି। ଏପଟ ଆମର ଭାଜି ହେଇ ଆସିଲାଣି। ଆମେ ସେକରୁ ଗୋଳେଇ ଦେଇଛି। ସେକରି ବି ଆମେ ଭାଜି ହେଇ ଆସିଲାଣି। ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଜାଗାକୁ କାଢ଼ି ଦେଇଛି। ସେମ୍ କଢ଼େଇରେ ସୋୟାବିନ୍ ପକାଇ, ତା ଦେହରେ ଅଳ୍ପ ଲୁଣ ପକାଇ ତାକୁ ବି ଭାଜି ନେଇଛି। ଏମିତି ଏକର ସେକର କରି ଭାଜି ନେଇଛି। ଏପଟେ ସୋୟାବିନ୍ ଭାଜି ହେଇ ଆସିଲାଣି। ସେକର ଗୋଟେ ଦେଇ ଭାଜି ଦେଇଛି। ତାକୁ ବି କାଢ଼ି ଦେଇଛି ଗୋଟେ ଜାଗାକୁ କାଢ଼ି ଦେଇଛି। ତାପରେ ଭାତ ପାଇଁ ନେଇଛି ପାଣି। ପାଣି ଦେଇଛି ଅଳ୍ପ ତେଲ, ଗୋଟା ମସଲା, ତେଜପତ୍ର, ଅଳ୍ପ ଲୁଣ। ତାକୁ ଦେଇକି ଘୋଡ଼େଇକି ଛାଡ଼ି ଦେଇଛି ଫୁଟିବା ପାଇଁ। ପୁଦିନା ପତ୍ର ତାକୁ ଘୋଡ଼େଇ। ପାଣି ଫୁଟି ହେଇ ଆସିଲାଣି। ତା ଦେହରେ ବିରିୟାନୀ ଚାଉଳ ଧୋଇକି ପକାଇଦେବା। ବିରିୟାନୀ ଚାଉଳ ଭାତ ହେଲା ଭିତରେ ତା ଦେହରେ ମୁଁ କଢ଼େଇ ଦେଇଛି ତେଲ। ତେଲରେ ପିଆଜ ପକାଇକିନି ଗୋଲ୍ଡେନ୍ କଲର୍ କରି ଛାଣି ଦେଇଛି। ଚାଉଳ ଭାତ ହେଇଗଲାଣି। ତାକୁ ଛାଣିଦେବା ଗୋଟେ ଜାଗାକୁ, ଛାଡ଼ିଦେବା ଗୋଟେ ଜାଗାକୁ, ସେ ପାଣି ନିଗିଡ଼ି ଯିବ। ତାପରେ ଯିବା ମସଲା କଷିବା ପାଇଁ। କଢ଼େଇ ନେଇଛି ଗୋଟେ ତେଜପତ୍ର, ଗୋଟେ ମସଲା, 2ଟା ପିଆଜ, ଛେଚା ମସଲା। ଆପଣ ତ ବଟା ମସଲାରେ ବିରିୟାନୀ ଖାଇଥିବେ, ଛେଚା ମସଲାରେ ହେଉଛି କାଶ୍ମୀର ଚିଲି ପାଉଡ଼ର, ଗୋଟେ ଟମାଟର, ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ତାକୁ ପକାଇ କଷିଦେବା। ତା ଦେହରେ ପଡ଼ିବ ଜିରା ପାଉଡ଼ର, ବିରିୟାନୀ ମସଲା, ଦହି। ଦହି ପକାଇକି 10 ମିନିଟ୍ ଆମେ କଷିଦେବା। କଷି ସାରିଲା ପରେ ଭାଜି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ପକାଇ ଦେଇ ଗୋଳେଇ ଦେଇକି ତା ଦେହରେ ପକାଇଦେବା ସୋୟାବିନ୍। ସୋୟାବିନ୍ ପକାଇ ଦେଇ ଆମର କଷି ହେଇଗଲାଣି ମସଲା। ତା ଦେହରେ ଗରମ ମସଲା ପକାଇ ଦେଇକି ତାକୁ କାଢ଼ିଦେବା। ତାପରେ କାଶୀରେ ଦେବା ତେଲ। ମୁଁ ଏଠି କାଶୀ ନେଇଛି, ଆପଣ ଚାହିଁଲେ ଯେଉଁ ଜିନିଷ ବି ନେଇପାରିବେ। ତା ଦେହରେ ମସଲା ପକାଇ ଅଳ୍ପ କିଛି ବିରିୟାନୀ ମସଲା ଆଡ଼୍ କରି ତା ଦେହରେ ଭାତ ଚାରିଆଡ଼ୁ ଦେଇଦେଇ, ଦେଖନ୍ତୁ, ଏଇଭଳି ଭାତ ଦେଇଦେବା। ତାପରେ ସେ କଷି ରଖିଥିବା ମସଲା ଦେଇଦେବା, ଛାଣି ରଖିଥିବା ପିଆଜ, ପୁଦିନା ପତ୍ର, ତା ଦେହରେ ବିରିୟାନୀ ମସଲା ଅଳ୍ପ ଟିକେ ମାରିଦେବା। ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଆମର ବିରିୟାନୀ ରେଡ଼ି ହେଇଗଲାଣି। ତାକୁ ବାଢ଼ି ଦେଇଛି ଗୋଟେ ଜାଗାକୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୁଁ ବିନା କଲର୍ରେ କରିଛି, ଆପଣ ଚାହିଁଲେ କଲର୍ ଦେଇପାରିବେ। କେତେ ସୁନ୍ଦର ଭାବରେ ବିରିୟାନୀ ହେଇଛି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ଦେଖା ହେବ ନୂଆ ଭିଡ଼ିଓରେ। ରହିଲି।